ରୋଷେଇ ତ ସବୁବେଳେ କରୁଛି ଆଉ କରିବି ମଧ୍ୟ, କିନ୍ତୁ ପ୍ରଥମେ ମୋ ଝିଅ ସାଙ୍ଗେ ଆଗ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ସେ ଦିନକୁ ଦିନ ବଡ଼ ହେଇଯାଉଛି ଆଉ ଏଇ ଟାଇମ୍ ଗୁଡ଼ାକ ମୋତେ ଆଉ ମିଳିବନି। ତାପରେ ମୁଁ ଆସିଗଲି ରୋଷେଇ ଘରକୁ ଡିନର ବନେଇବା ପାଇଁ। ପ୍ରଥମେ କିଛି ଫୁଲକୋବିକୁ ଗ୍ରେଟ୍ କରି ନେଇଥିଲି ଆଉ କିଛି ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇଥିଲି, ତାକୁ ଅଲଗା ଅଲଗା ରଖିବେ, ମିଶେଇବେନି। ତାପରେ କଡ଼େଇରେ କିଛି ତେଲ ନେଇ ପିଆଜ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେଇଥିଲି। ଗ୍ରେଟ୍ କରି ରଖିଥିବା ଫୁଲକୋବିକୁ ଦେଇଥିଲି, ତାପରେ ସେଥିରେ ଜିରା ଗୁଣ୍ଡ, ହଳଦୀ ପାଉଡର, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେଇଥିଲି ଆଉ ସେଇଟା ଭାଜି ହେବା ପରେ ଯାଇକି ସେଥିରେ ଆଳୁ ଦେଇକି ତାକୁ ଭଲ ଭାବରେ କଷି ନେଇଥିଲି। ମସଲାଟି ଗୋଟେ ପ୍ଲେଟକୁ କାଢି ସାରିବା ପରେ ସେଥିରେ ଟିକେ ଜୁଆଣି, ଟିକେ ଆମଚୁର ପାଉଡର ଆଉ ଟିକେ ଧନିଆ ପାଉଡର ମିଶେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଠି ଗୋଟେ ଅଟା ଗୁଳା ନେଇଥିଲି ଆଉ ସେଥିରେ ସେ ମସଲାକୁ ପୁର ଭଳିଆ ତାକୁ ଦେଇକି ତାକୁ ମୋମୋ ଷ୍ଟାଇଲରେ ମୋଡ଼ି ଦେଇକି ତାପରେ ତାକୁ ମୁଁ ବେଲି ଦେଇଥିଲି। ହାଲକା ହାଲକା ହାତରେ ବେଲିବେ, ନହେଲେ ମସଲା ସବୁ ବାହାରକୁ ବାହାରି ଆସିବ। ଦେଖନ୍ତୁ ମୁଁ କୋଉ ଭଳି ଭାବରେ ବେଲିଛି। ତାୱାରେ ଏବେ ରୁଟିଟାକୁ ପକେଇ ନେବା ଆଉ ଦି ପଟ ସାଇଡ୍ ସେକିଲା ପରେ ସେଥିରେ ଟିକେ ତେଲ ଦେଇକି ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ସେକି ନେବା। ଦେଖିପାରୁଥିବେ ପରଟାଟି କେତେ ସୁନ୍ଦର ଭାବେ ଚାରିପଟୁ ଫୁଲୁଛି। ସେଇଭଳି ଭାବରେ ମୁଁ ଆଉ ସବୁ ପରଟା ଗୁଡ଼ିକୁ ସେମିତି ସେକି ନେଇଥିଲି। ଗୋଟେ ପରେ ଗୋଟେ ପରଟାକୁ ରଖିଦେଇଥିଲି। ଏଇଟାକୁ ଆପଣମାନେ ଦହି ସହିତ ଏଞ୍ଜୟ କରିପାରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ।